ବାହୁ ଲିଙ୍ଗରାଜ ହେଉନି ନୀତିକାନ୍ତି ଲାଗୁନି ଦୈନିକ ଆଠ ଥର ଭୋଗ ବ୍ରାହ୍ମଣ ନିଯୋଗ ପୂଜା ପଣ୍ଡା ଓ ପଡ଼ୁଆ ବିବାଦରେ ଅପୂଜା ଅଛନ୍ତି ଲିଙ୍ଗରାଜ। ପୂର୍ବରୁ ଲିଙ୍ଗରାଜଙ୍କ ଜମିକୁ ନେଇ ବିବାଦ ରହିଛି। ପୂଜା ପଣ୍ଡା ଓ ବ୍ରାହ୍ମଣ ନିଯୋଗଙ୍କ ଅଭିଯୋଗ ଅନୁଯାୟୀ ଲିଙ୍ଗରାଜଙ୍କ ଯେତିକି ଜମି ବଡ଼ୁ ନିଯୋଗଙ୍କ ଚଳିବା ପାଇଁ ଦିଆଯାଇଛି ତାହାଠୁ ଅଧିକ ସେମାନେ ବ୍ୟବହାର କରୁଛନ୍ତି। କିନ୍ତୁ ବଡ଼ୁ ନିଯୋଗ କହିଛନ୍ତି ରାଜାଙ୍କ ଅମଳରୁ ଆମ ପରିବାର ଚଳିବା ପାଇଁ 182 ପରିବାରକୁ 4 ଏକର 900 ଡିସିମିଲ୍ ଜମି ଦିଆଯାଇଛି। ସେଠାରେ ପରିବାର ଚଳାଇବା ପାଇଁ ଦୋକାନ ଘର କରାଯାଇଛି, ଯାହାକୁ ଖଣ୍ଡନ କରି ବ୍ରାହ୍ମଣ ନିଯୋଗ ଏବଂ ପୂଜା ପଣ୍ଡା କହିଛନ୍ତି 4 ଏକର 900 ଡିସିମିଲ୍ ବାଦ ଆହୁରି 2 ଏକରରୁ ଅଧିକ ଜମି ସେମାନେ ବାଡ଼ି ବସିଛନ୍ତି, ଯାହା ଲିଙ୍ଗରାଜଙ୍କ ସମ୍ପତ୍ତି। ବାରମ୍ବାର ଏ ବାବଦରେ ଦେବୋତ୍ତର କମିଶନରଙ୍କ ହସ୍ତକ୍ଷେପ ଲୋଡ଼ାଯାଇ ସାରିଥିଲେ ମଧ୍ୟ କୌଣସି ସମାଧାନ ଆସିପାରୁନାହିଁ। ତାଙ୍କ ଜମି ନୁହଁ ଆମ ଜମି ବୋଲି ଏସବୁ ଜିନିଷ କହିକି ଲୋକମାନଙ୍କୁ କାହିଁକି ଏ ପ୍ରକାର ଅନ୍ଧାରରେ ରଖିଲେ? ଆଜି ଦେଖନ୍ତୁ, ଯଦି 100 ଏକର ଜମି ଯଦି ଏମିତି ଲିଙ୍ଗରାଜଙ୍କର ମୂଲ୍ୟବାନ ସମ୍ପତ୍ତି ପଳାଇବ, ତାହେଲେ ଲିଙ୍ଗରାଜଙ୍କ କିଛି ଲିଙ୍ଗରାଜ ମନ୍ଦିରକୁ ବି ରେଷ୍ଟ କରିଦେବେ। ତେଣୁକରି ଏକ ମ୍ୟୁଜିୟମ୍ କରିଦିଅନ୍ତୁ ଲିଙ୍ଗରାଜ ମନ୍ଦିରକୁ। ଏଠି ତ ସ୍ଥାୟୀ ଅଫିସର ନାହାନ୍ତି ଏସବୁ ରକ୍ଷଣାବେକ୍ଷଣ କରିବା ପାଇଁ ନା। ତେଣୁ ଆମେ ବାଧ୍ୟ ହୋଇ ଏସବୁ ଜିନିଷକୁ ଗୋଟେ ମନରେ ଗୋଟେ ଘୃଣାଭାବ ଆସିକି ଆମେ ବାଧ୍ୟରେ ହେଉଛୁ, ନୀତିକାନ୍ତି ବନ୍ଦ କରିବାକୁ ବାଧ୍ୟ ହେଉଛୁ। ଯାହା ଆମର ଏଣ୍ଡାମେଣ୍ଟର ସ୍କିମ୍ ଲିଙ୍ଗରାଜ ମନ୍ଦିର ପାଇଁକି ଅଛି, କୌଣସି ନିଯୋଗର ଅଧିକାର ନାହିଁ ନୀତି ବନ୍ଦ କରିବା ପାଇଁକି। କାରଣ ରଜା ଯେତେବେଳେ ସେବା ପୂଜା ଖଞ୍ଜିଥିଲେ ସମ୍ପୃକ୍ତ ସେବକକୁ ଖଞ୍ଜିଥିଲେ, ନିଯୋଗ ସେତେବେଳେ ନଥିଲା। ତେଣୁ ନିଯୋଗର ନାହିଁ, ସମ୍ପୃକ୍ତ ସେବକକୁ ଜମି ଦିଆଯାଇଛି ଏବଂ ସମ୍ପୃକ୍ତ ସେବକ ତା'ର ସେବା କରିବ। ତେଣୁ ଆଜି ପର୍ଯ୍ୟନ୍ତ 2 ଦିନ ନୀତି ବନ୍ଦ ହେଲାଣି, ଯିଏ ଆଜିର ପାଳିଆ ସେବକମାନେ ତାଙ୍କୁ କାହିଁକି ନୋଟିସ୍ କରାଯାଇନି, ତାଙ୍କ ଉପରେ କାହିଁକି ପଦକ୍ଷେପ ନିଆଯାଇନି। ମହାପ୍ରଭୁ ଉପବାସ ରହିବା ଘଟଣା ଆଜି ନୁହେଁ, ଅନେକ ଥରର, ଯାହାକୁ ନେଇ ବାହାରୁ ଆସୁଥିବା ଭକ୍ତଙ୍କ ପାଖରେ ଖରାପ ବାର୍ତ୍ତା ପହଞ୍ଚୁଛି। ସେପଟେ ବିନା ନୀତିକାନ୍ତିରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ, ଯାହାକୁ ନେଇ ଅସନ୍ତୋଷ ବଢ଼ିଛି। ମୁଁ ଅନୁରୋଧ କରୁଛି ଆମର ପ୍ରଶାସନିକ ଅଧିକାରୀ କି ଯେଉଁମାନେ ସବୁ ଆମର ନୀତିକାନ୍ତି ମାନେ ଟ୍ରଷ୍ଟ ବୋର୍ଡ଼କୁ ଅନୁରୋଧ କରୁଛି, ଆମ ତୁରନ୍ତ ଭଗବାନଙ୍କୁ କେମିତି ବୈଠକ ବସି ଯେଉଁମାନଙ୍କର ମନମନ୍ତର ଅଛି ତାଙ୍କୁ କିଛି ଉତ୍ତର ଦେଲେ ବା ଦେଲେ ନୀତିକାନ୍ତି ଆରମ୍ଭ ହେବ। ଏସବୁ ପଛରେ ଏସବୁ ହେଇଛନ୍ତି, ଆଗରୁ ଏତେ ନୀତି ଗଣ୍ଡଗୋଳ ନଥିଲା, ଲୋକ ତ ସେତେବେଳେ କମ୍ ଥିଲେ, ଜଜମାନେ ବି କମ୍ ଥିଲେ, ସବୁ ଥିଲେ, ଲୋକ ଏତେ ସଂଖ୍ୟା ଏତେ ନଥିଲେ, ତେଣୁ ଏତେ ଗଣ୍ଡଗୋଳ ହେଉନଥିଲା। ଏବେକୁ ବେଶୀ ଗଣ୍ଡଗୋଳ ହେଉଛି, ପ୍ରାୟ ଟାଇମ୍ ମନ୍ଦିରରେ ଭୋଗ ବନ୍ଦ ରହୁଛି, ଏଇଟା କ'ଣ ପାଇଁ ରହୁଛି? ସେବା ମାନେ ବସନ୍ତେ, ଅଫିସର ମାନେ ବସନ୍ତେ, ତାର ସମାଧାନଟା କରନ୍ତେ, ତାହେଲେ ଠାକୁରଙ୍କ ନୀତିଟା କ'ଣ ପାଇଁକି ବନ୍ଦ ହେଉଛି ସେଇଟାକୁ ଜାଣିବା ନିହାତି ଦରକାର। ତେବେ ଦେଖିବାକୁ ଅପେକ୍ଷା ରହିଲା ଆଜି ଏ ବିବାଦ ତୁଟୁଛି ନା ମହାପ୍ରଭୁ ଆଉ କେତେ ଦିନ ଉପବାସରେ ରହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରବି ନାରାୟଣ ଜେନାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।